Welcome back. ସାଙ୍ଗମାନେ, ଆଜିର ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ସାଙ୍ଗମାନେ, ଆଜି ଆମ ଗ୍ରାମର ପ୍ରଭୁ ଶ୍ରୀ ଅନ୍ଧବର ମହାପୁରୁଷଙ୍କର 54ତମ ବିଶ୍ୱ ଶାନ୍ତି ମହାଯଜ୍ଞ ଉତ୍ସବ ଅନୁଷ୍ଠିତ ହେଉଛି। ଏହି ଯଜ୍ଞ ଉତ୍ସବ ଅବସରରେ ବର୍ତ୍ତମାନ ଆମର କଳସ ଶୋଭାଯାତ୍ରା ଅନୁଷ୍ଠିତ ହେଉଛି। ତ ଏହି କଳସ ଶୋଭାଯାତ୍ରାରେ ଆମ ଗ୍ରାମର ସବୁ ଭାଇମାନେ, ଭଉଣୀମାନେ, ମା ମାନେ, ଆମେ ସମସ୍ତେ ଏଥିରେ ଯୋଗ ଦେଇଛୁ। ବର୍ତ୍ତମାନ ଦେଖନ୍ତୁ, ଆମେ ସମସ୍ତେ କଳସ ବୁଡ଼ିବା ପାଇଁ ନଦୀକୁ ଯାଉଛୁ। ଦେଖନ୍ତୁ, ଆଜି କେତେ ଆଡମ୍ବରରେ ଏହି ଉତ୍ସବଟି ଅନୁଷ୍ଠିତ ହେଉଛି। ଦେଖନ୍ତୁ, ବର୍ତ୍ତମାନ ଆମେ ନଦୀର ପାଖାପାଖି ଅଞ୍ଚଳରେ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ, କେତେ ସାରା ଭକ୍ତମାନେ ଆଜି ଏହି ପ୍ରଭୁଙ୍କର ଏହି କଳସ ଯାତ୍ରାରେ ସମସ୍ତେ ଆଜି ଉପସ୍ଥିତ ଅଛନ୍ତି। ଦେଖନ୍ତୁ, ଏଠି ବିଭାନରେ ପ୍ରଭୁ ମାନେ ଠାକୁରଙ୍କୁ ବସାଯାଇଛି ଏବଂ ପଛରେ କର୍ତ୍ତା କର୍ତ୍ତି ଏବଂ ସମସ୍ତ ମା ମାନେ କଳସ ଧରିକି ସମସ୍ତେ କଳସ ବୁଡ଼ିବା ପାଇଁ ନଦୀକୁ ଯାଉଛନ୍ତି। ଦେଖନ୍ତୁ, କେତେ ସାରା ଭକ୍ତ ଆଜି ଭଗବାନଙ୍କ ପାଖକୁ ଆସିଛନ୍ତି। ସତରେ ଆଜିର ଏଇ ଦୃଶ୍ୟ ଦେଖିଲେ ବହୁତ ଖୁସି ଲାଗୁଛି। ଆଜି ଖୁସିରେ ଆମ ଭାଇମାନେ, ଭଉଣୀମାନେ ବହୁତ ସୁନ୍ଦର ଭାବେ ନାଚୁଛନ୍ତି। ଏଠି ଆମର କୀର୍ତ୍ତନୀୟ ଭାଇମାନେ ମଧ୍ୟ ବହୁତ ସୁନ୍ଦର ଭାବେ କୀର୍ତ୍ତନ କରୁଛନ୍ତି। ମା ମାନେ ମଧ୍ୟ କରୁଛନ୍ତି। ସେପଟେ ମା ମାନେ ଓ ଭଉଣୀମାନେ ମଧ୍ୟ କଳସ ଧରିକି ସମସ୍ତେ ଆଗକୁ ବଢ଼ି ଚାଲିଛନ୍ତି। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ବହୁତ ଖୁସି ଲାଗୁଛି, କାରଣ ଆଜିକୁ ପ୍ରାୟ 54 ବର୍ଷ ହେଇଗଲାଣି ଆମ ଗ୍ରାମରେ ଏହି ଉତ୍ସବଟି ଚାଲିଛି। ଏହି ଉତ୍ସବଟି ଆମ ଗ୍ରାମର ସବୁଠାରୁ ବହୁତ ବଡ଼ ଉତ୍ସବ ଏବଂ ବହୁତ ଆଡ଼ମ୍ବରରେ ଏହି ଉତ୍ସବ ପାଳନ କରାଯାଏ। ବାବାଙ୍କର ଯଜ୍ଞ କାର୍ଯ୍ୟ ହେଇଥାଏ ଏବଂ ତା ସହିତ ମଧ୍ୟ ଏଠି ନାଟକ ମଧ୍ୟ କରାଯାଏ, ଦୋକାନ ବଜାର ପଡ଼େ। ସମସ୍ତେ ବହୁତ ଖୁସିରେ ପ୍ରତି ଗାଁର ଲୋକମାନେ ଆମ ଗାଁକୁ ଆସିଥାନ୍ତି। ଆମ ଗାଁର ଇଏ ଗୋଟେ ବହୁତ ବଡ଼ ପ୍ରସିଦ୍ଧ ଉତ୍ସବ, ଯୋଉ ଏଇ ସ୍ଥାନଟି ଆମର ମଧ୍ୟ ବାବାଙ୍କର ବହୁତ ପ୍ରସିଦ୍ଧ। ଦେଖନ୍ତୁ, ଶେଷରେ ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ନଦୀ ପାଖରେ। ତ ଆମର ସମସ୍ତେ କୀର୍ତ୍ତନୀୟ ଭାଇମାନେ ଏଇଠି ବସିଛନ୍ତି। ଆମେମାନେ ମଧ୍ୟ ବହୁତ ଟାୟାର୍ଡ ହେଇକି ଅଟୋ ଭିତରେ ବସି ପଡ଼ିଛୁ ଏବଂ ଆମର ସମସ୍ତ ମା ମାନେ, ଭଉଣୀମାନେ, ଯୋଉମାନେ କି କଳସ ଆଣିକି ଆସିଥିଲେ, ସେମାନେ ବର୍ତ୍ତମାନ ନଦୀ ଭିତରକୁ ଯାଇଛନ୍ତି, କାରଣ ସେଠାରେ ପୂଜା ହେଉଛି। ତ ପୂଜା ହେବା ପରେ ସେମାନେ ନଦୀରୁ ଜଳ ଆଣିକି କଳସରେ ଭରିକି ତାପରେ ବାବାଙ୍କ ପାଖକୁ କଳସ ବସେଇବା ପାଇଁକି ଯିବେ। ଦେଖନ୍ତୁ, ଏଇ ପିଲାଟା କଳସ ବୁଡ଼ିବା ପାଇଁ ଆସିଥିଲା। ଏବେ ଥକି ଯାଇକି ତା ଦେହ କଣ ହେଇଯାଇଛି। ତ ସେ କଳସ ଥୋଇ ଦେଇକି ମଧ୍ୟ ଏଠିକି ପଳେଇ ଆସିଛି ବିଶ୍ରାମ ନେବା ପାଇଁ। ଦେଖନ୍ତୁ, ଆମ ଭାଇ ଭଉଣୀ ମାନେ ମଧ୍ୟ ଥକିକି ଆସି ଏଇଠି ବସି ପଡ଼ିଛନ୍ତି। ବର୍ତ୍ତମାନ ନଦୀରୁ ପୂଜା ସରିଯାଇଛି। ବର୍ତ୍ତମାନ ଆମେ ବାହାରିଲୁ ବାବାଙ୍କ ପାଖକୁ। ତ ସମସ୍ତେ ଏବେ କଳସରେ ଜଳ ଧରିକି ସମସ୍ତେ ବାବାଙ୍କ ମନ୍ଦିରକୁ ଯାଇକି କଳସ ବସେଇବା ପାଇଁ ବାହାରିଲୁ। ଦେଖନ୍ତୁ, ଆମେ ସମସ୍ତେ ବର୍ତ୍ତମାନ ଏବେ ଯାଉଛୁ, ବାବାଙ୍କ ପାଖରେ କଳସ ବସେଇବୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ସେ ଯଦି ଆପଣଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମ ଭିଡ଼ିଓରେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବେ, ଯାହାଫଳରେ ଆମେ ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସବୁକିଛି ଦେଖିପାରିବେ। ଆଉ ହଁ, ଯେମିତି କମେଣ୍ଟ କରିବାକୁ ଜମା ବି ଭୁଲିବେନି, ଆମର ଏଇ ଚଳଣି ଆପଣମାନଙ୍କୁ କେତେ ଦୂର ପସନ୍ଦ ଆସିଛି, ତ ସେଇ ବିଷୟରେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଆପଣମାନଙ୍କ ଗ୍ରାମରେ ଏମିତି ପର୍ବପର୍ବାଣି ପାଳନ କରାଯାଏ କି ନାହିଁ, କମେଣ୍ଟରେ ନିଶ୍ଚୟ କହିବେ। ଆଉ ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, ଆସିବେ। ରହୁଛି, ଜୟ ବାବା ଅନ୍ଧବର।